ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିବାକୁ ଗଲେ ଶରୀରକୁ ସଫା ସୁତୁରା ରଖିବା ନିହାତି ଜରୁରୀ। ଆମେ ସମସ୍ତେ ଜାଣିଛେ ଯେ ନଖ ଦ୍ୱାରା ମଧ୍ୟ ଜୀବାଣୁ ଶରୀର ଭିତରକୁ ଯାଇଥାନ୍ତି, ଯାହାକି ଆମ ଦେହକୁ ଅସୁସ୍ଥ କରିଥାଏ। ବେଳେବେଳେ ଆମେ ନଖ କାଟିବାକୁ ନେଇ ଖୁବ୍ ଅସହଜ ରହିଥାଉ, ଆଉ କିଛି ଲୋକ ଛୁଟି ଦିନରେ ନଖ କାଟିବା ପାଇଁ ଚାହିଁଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ବାରରେ ନଖ କାଟିଲେ କ'ଣ ହୋଇଥାଏ। ସୋମବାର ଯଦି ଆପଣ ନଖ କାଟୁଛନ୍ତି, ଶରୀର ସମ୍ବନ୍ଧ ମନ ସହିତ ରହିଥାଏ, ଶରୀରର ଗତିବିଧି ମନ ନିକଟକୁ ସଞ୍ଚାଳିତ ହୋଇଥାଏ। ସୋମବାର ଦିନକୁ ମନର କାରକ ବୋଲି ଶାସ୍ତ୍ରରେ କୁହାଯାଇଛି। ଏପରି ସ୍ଥିତିରେ ଯଦି କେହି ସୋମବାର ଦିନ ନଖ କାଟିଥାଏ, ତେବେ ତାକୁ ତମଗୁଣରୁ ମୁକ୍ତି ମିଳିଥାଏ। ମଙ୍ଗଳବାର ଦିନ ଅନେକ ଲୋକ ନଖ କାଟିବାକୁ ମନା କରିଥାନ୍ତି। ଏହି ଦିନ ନଖ କାଟିବା ଦ୍ୱାରା ଋଣରୁ ମୁକ୍ତି ମିଳିଥାଏ। ବୁଧବାର ଦିନଟିକୁ ପ୍ରାୟ ସମସ୍ତେ ନଖ କାଟିଥାନ୍ତି। ବୁଧବାର ଦିନ ନଖ କାଟିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଗୁରୁବାର ଦିନଟି ମା ଲକ୍ଷ୍ମୀ ଓ ବୃହସ୍ପତିଙ୍କ ଦିନ ଅଟେ। ଯଦି କେହି ଏହି ଦିନ ନଖ କାଟନ୍ତି, ତେବେ ସତ୍ତ୍ୱଗୁଣର ବୃଦ୍ଧି ହୋଇଥାଏ। ଶୁକ୍ର ଗ୍ରହଙ୍କ ସମ୍ବନ୍ଧ ପ୍ରେମ ଓ କଳା ସହିତ ରହିଛି। ଶୁକ୍ରବାର ଦିନ ନଖ କାଟିବା ଦ୍ୱାରା ଦୂର ଯାତ୍ରା କରିବାର ସୁଯୋଗ ମିଳିଥାଏ। ଶନିବାର ଦିନ ନଖ କାଟିବା ଉଚିତ ନୁହେଁ। ଶନିବାର ଦିନ ନଖ କାଟିବା ଦ୍ୱାରା ମାନସିକ ଚାପ ବୃଦ୍ଧି ହୋଇଥାଏ। ରବିବାର ଦିନ ଛୁଟି ଦିନ ହୋଇଥିବା କାରଣରୁ ଏହି ଦିନ ନଖ କାଟିବା ଦ୍ୱାରା ଦରିଦ୍ରତା ଦେଖାଦେଇଥାଏ।